नमस्कार सतेज सकाल सहित अपूर्व मो सहित अच्छा मो सहयोगी निवेदिता नमस्कार मु निवेदिता तो आज हूँ पवित्र सावित्री अमावास्या आम जानू ओडिया घर में घरे घरे पर्व पालन करा जाए सावित्री को नहीं समस्त घरे पिठा मिठा ता सहित फलमूल वर्तमान समाहार जमी थी स्त्री लोक मैंने खासकर आज दिन में निज स्वामी दीर्घ आयुष कामना करें सावित्री करती परंपरा को आगक बढ़ा जाऊँगी जदिव करोनापी फिका पड़ू कि परंपरा को कई मत एपर्यंत छाड़ी ना तो जो भाव सत्य सका प्रतिदिन किसी खबर कागजर शिरोनामा को नहीं आलोचना करूँ और आम सहित सका आहरी सतेज करने जन अतिथि था तो आज जो खबर गुड़िक नजर पकेबा गोटे हूँ जे वर्षा 14 तारीख पर्यंत वर्षा हेबो बोली जहाँ पानीपाग विभाग आकलन कर प्रबल वर्षा हेबो एसआरसी जिलापाल मानक निर्देश देते संपूर्ण प्रस्तुत रो जो पा जमीब सेठाकर लोक स्थानांतरित करने निष्पत्ति नि तो आप अनुमान करूँ जे के जोरसे वर्षा हो पाए आसंता 4 दिन पर्यंत 14 तारीख पर्यंत जोरसे वर्षा हे जहाँ सूचना आँचुची तहत आउ गोटे खबर पर नजर पकाइबा कोविड अनाथ पिला दलाल बिकुचं संगीन खबर आँचुच्छे और सोशल मीडिया रे रैकेट सक्रिय होचना आसी पहुँचुचे 5 रु 8 लक्ष टकर बिक्री करविड अनाथ पिला एक बड़ खबर सामना को आसी सेपटे केन्द्र सरकार कृषकों आय दुईगुण करने जो प्रतिश्रुति से प्रतिश्रुति दिगरे पादे आगे खरीफ फसल MSP बढ़ी एने खबर रही धान सहित 17 खरीफ शस्य MSP वृद्धि पाई तो निवेदिता प्रथम खबर सहित आरंभ करवा वर्षा खबर नि अपूर्व आपड़ जमी कहते एथर रज भिजिब सब अपूर्व आम देखी था रज समय ही मौसुमी आसे आ प्रबल वर्षा हुए चलित थर सामान कथा देखा मिले सब बड़ कथ जो भाव वर्षा पूर्व प्रस्तुति आरंभ हो गला कौटि ना कौटि वर्षा अति भयंकर वर्षा हो यारी मध्य बन्या को आशंका करा जो आज ठार 14 जाए लगा वर्षा हो 2 रु 3 दिन सारा राज्य में मौसुमी वर्षा आरंभ हो जिला प्रशासन को SRC ने आलर्ट कर बाबद आलोचना करने अपूर्व आम सहित कविता स्वाई आम रिपोर्ट जोड़े कविता जदि कह एथर रज आरंभ रु वर्षा आरंभ हो राज्य में कौटि ना कौटि जो वर्तमान प्रस्तुति आरंभ हो गला SRC को निर्देश दिगला कंट्रोल रूम खोलने निर्देश दिगला स्थानातर करने SRC निर्देश देते भूस्खलन आशंका कर सब भितर अपडेट कौन आसूरी आप जानवाक चाहिए निहत भावे नवेदित जदि कह कि पूर्व केन्द्रीय एवं उत्तर बंगोपसगर समुद्र पतन ठार 4.5 एवं 5.8 किलोमीटर दूर रे गोटे घूर्णी बलय सृष्टि होती जार प्रभाव में लघुचाप आसंता काली लघुचाप एवं तार 24 घंटा परवर्ती पर्यायर 24 घंटे ता घनीभूत अधिक घनीभूत हो आज ठारु 4 दिन पर्यंत बड़ वर्षा होगा नहीं आंचलिक पाणीपाग विभाग पक्ष सूचना दि जाए सतर्क रहा कहता सहित कह जी SRC पक्षर हाई अलर्ट जारी कर जो तलिया अंचल रही सहरांचल रही जगह गुड़िक जो भाई भाव से जब तलिया अंचल कौन से लोक क्षतिग्रस्त होती से क्यों भाव में स्थानातर करवस्था करंत्री अधिकारी कहुई जिलापा सतर्क रहा कह जी कह मौसुमी कथा वर्षा कथा जी कह जो रज पूर्व ही वर्षा आरंभ हो वर्ष सहित आज ही राज्य में विशेष भाव में प्रभाव पकेब वर्षा बड़ वर्षा होबार सूचना देते पाणीपाग विभाग 2 रु 3 दिन भितर ओडिशा रे मौसुमी छुंब बोली जहाँ कह सतर्क रहा कथा मत्स्यजीवी मानक आलर्ट कर येलो वार्निंग सहित ऑरेंज वार्निंग दि जाइए अनेक जिला गुड़ी विशेषकर उत्तर जो उत्तर उपकूल ओडिशा रही आभ्यंतरण ओडिशा रही जिला मानक विशेषकर सतर्क रहा विशेष भाव जिला गुड़ी करे अधिक वर्षा संभावना रोचे कहीं निकटने अनेक जिला जदि कह पाखापाखि 4 टी जिला विशेषकर बात्या को सामना कर बन्या आशंका करा जाउछे जो 4 दिन धरी लगा वर्षा हो कह बड़ बन्या बत आशंका करा जाउछे विशेषकर क्यों जिला को अलर्ट करा जाइछि क्यों जिले में अधिक वर्षा होबार संभावना रही जी कह कि जहाँ कहुच्छे आलर्ट जो येलो वार्निंग आज पर 13 टी जिला को येलो वार्निंग दि जाइए और आसंता काली ऑरेंज वार्निंग 6 टी जिला को दि जाइए विशेषकर उपकूलवर्ती ओडिशा उत्तर उपकूलवर्ती ओडिशा जो जिला गुड़िक रही विशेष भाव से प्रबल वर्षा होगा नहीं जो जहाँ कहते से सब जिला गुड़िक जो जहाँ रही सेगुड़क सतर्क रहा कह गोटे कथा कह जो मौसुमी केरल छुईबार 2 दिन डेरी होता जहाँ आशंका करशा छुईब
এই দুই রু তিন দিন ভিতরে ওড়িশা ছুইব মৌসুমী তা সহ প্রবল বর্ষা হওয়া নাই আঞ্চলিক পাপাগ বিভাগ স্পষ্ট করা বেড়ে যে দশটা বুলেটিন আসবে তা দেহে স্পষ্ট হয়ে যাব যে লঘুচাপর ক্ষেত্র সৃষ্টি হব এবং তা কত ঘনীভূত হব তা তা কেতে মাত্রায় বর্ষা হব বলে তাহা স্পষ্ট করা যাই পারে। ওকে, বহুত বহুত ধন্যবাদ কবিতা স্বাইঁ। মো ভুবনেশ্বর রিপোর্টর আম সহ যোড়াই বাবদে আলোচনা করুলে। তবে অপূর্ব কোটনাকোটি বন্যা আশঙ্কা করা যাচ্ছে। আর যদি চারিদিন ধরে লগাড় বর্ষা হুয়ে বিশেষ করে অনেক জেলা এদ্বার প্রভাবিত হবে। আর এসআরসি যে প্রস্তুতি বর্তমান চলাইছেন, কোটনাকোটি গোটে বড় বন্যা এবং বড় বর্ষার আশঙ্কা করা যাচ্ছে। যেহেতু লঘুচাপ বলয় সৃষ্টি হচ্ছে, তেমন মৎস্যজীবী মানুষ মধ্যে সমুদ্র ভিতরক ন যাওয়া বারণ করা যাইছে। আর যে সমুদ্র ভিতরে অনেক সে যথাশীঘ্র ফেরি আসবে কুযাচ্ছে। যেহেতু বাত্যার প্রভাবিত হয়েছে রাজ্যের চারোটি জেলা অধিক মাত্রায় প্রভাবিত হয়েছে এবং এরপরে পরে বর্তমান বর্ষা আসুচি লগাণ বর্ষার সম্ভাবনা, তেমন কেউটি না কেউটি সতর্কতা অধিক রয়েছে সতর্ক রাজ্য প্রশাসন এবং সতর্ক রহিবা দরকার, কারণ নিকটরে বাত্যাকু মধ্য রাজ্যবাসী সামনা করছন্তি। আর যদি বন্যা হুয়ে স্থিতি আহুরি ভয়ানক হব, অনেক নিজের ভিটামাটি মধ্য হরাইছন্তি যে কেমতি সেমানকু স্থানান্তরণ করা যাব, ইয়ে গোটে বড় চ্যালেঞ্জ হব জেলা প্রশাসন পাইতে অপূর্ব নির্দেশ দেইছন। তো সতেজ সকাল আপন দেখছন্তি, সময় হচ্ছে ব্রেক র, খুব শীঘ্র ফিরুছ আর কিছু খবর সহিত। ব্রেকপুর পুণে স্বাগত। সতেজ সকালে পরবর্তী খবর আমি নজর পকাইবা। খরিফ ফসল এমএসপি বড়ছে, কেন্দ্র ক্যাবিনেট গুরুত্বপূর্ণ নিষ্পত্তি নিয়েছে। এণিকি ধান কুইন্টাল 1940 টাকায় পৌঁছিছে, পূর্ব 1868 টাকা লা 1940 টাকা অর্থাৎ 72 টাকা বৃদ্ধি হয়েছে। কেবল ধানের নুহে, 17টি এমএস 17টি খরিফ ফসল এমএসপি বৃদ্ধি করেছেন কেন্দ্র সরকার। তসহিত চাষীঙ্কু যেউন প্রতিশ্রুতি দিয়া যাইতলা যে চাষীঙ্ক আয় দ্বিগুণিত করা যাব, তাহা পরে কেন্দ্র সরকার কেতে ডিটারমিন তাহা মধ্যে ধীরে ধীরে সামনাকু আসুছে। গগন বিশ্বাল প্রতিনিধি অছেন নুয়াদিল্লী, প্রতিনিধি সিদ্ধার্থ নেইচারু অধিক সূচনা পাই। গগন, সরকার যেউন প্রতিশ্রুতি দেইতিলে তাহা পূরণ করিবাকু আউ পাদে আগেইছন্তি, এহা কোয়া যাই পারে? দেখো, নিশ্চিত ভাবে 2018-19 বজেট কু যদি আমি যিবা, সেতেবেলে সিধা সড়ক কোয়াযাইতিলা যে চাষীঙ্ক আয়কু দ্বিগুণত করা যাব, এবং যাহা যে এক্সপানশন খরচ রয়েছে বড় গাড়ি আরম্ভ করি পেট্রোল ডিজেল এবং বিদ্যুৎ পর্যন্ত অনেক গুড়িয়ে কথা তা ভিতরে আসছে। বিহন সার ঠার আরম্ভ করি চাষীঙ্কর যে উৎপাদন খরচ হচ্ছে তাকু বিচারকু নেকি প্রতি বর্ষ কেন্দ্র সরকার কোটি না কোটি বিচারকু নেকি যে মার্কেট কন্ডিশন রয়েছে তাকু নেকি এমএফসি বৃদ্ধি করা যাব। এবং আউ গোটে কথা মু স্পষ্ট করি দেওয়া চাহে, অপূর্ব যে বারম্বার কৃষক আন্দোলন নারে কিছু চাষী সংগঠন যে বারম্বার কৌছন যে কৃষি প্রত্যাহার বিল করা যাও, যে তিনটি বিল আসি সে কড়া বিল তাকে প্রত্যাহার করা যাও, তেমন সেমানক পাই গোটে কড়া মেসেজ মধ্যে গতকালি গলা ক্যাবিনেট র মোহর লাগিলা পরে এবে বি অনেক কিছু ফর্জি চাষী বা কিছু চাষী রয়েছেন যে মানে চাষীঙ্ক না রে রাজনীতিকরণ করছেন, এবে বি বর্ডার রয়েছেন হরিয়ানা পঞ্জাব বর্ডার রয়েছেন, তো সেমানক পাই গোটে বড় মেসেজ গতকালি যাইছি যে এমএফসি রহিবনি, ফিউচারে এমএফসি কু উইড্র করে নেবে কেন্দ্র সরকার। কিন্তু দেখা যাচ্ছে 2013-2000 একুশ মধ্যে কিভাবে ভাবে এমএফসি বৃদ্ধি করা হয়েছে, ধান কথা যদি আমি আলোচনা করতে পারি 1300 সমথিং পয়সা 2013-14 যদি আমি বজেট কু যা সেতবে রেট ছিল, বর্তমান তা বর্তমান বড়ি 1940 টাকা 1960 টাকার পৌঁছিলা। কেবল ধান নুহে, অনেক গুড়িয়ে ফসল রয়েছে যেটা কি সিধা সড়ক এমএফসি বৃদ্ধি করা হয়েছে। তেমন গতকালি যে মেসেজ দিয়েছেন কেন্দ্র সরকার কেবল চাষীঙ্ক মেরুদণ্ড পাই নুহে, চাষীঙ্ক নাঁরে যে রাজনীতিকরণ করা হচ্ছিল যে চাষীঙ্কু নেইকি রাজরাস্তা কলেছিলে, তেমন সেমানক পাই গোটে মধ্য স্পষ্ট মেসেজ গলা যে এমএফসি রহিছি ফিউচরে রহিব, এবং এবে বি যদি কইবে কেন্দ্র সরকার যে বিল গুড়িকা আনছেন সেতরে স্পষ্ট ভাবে উল্লেখ করা যায় নাই, কিন্তু এমএফসি রহিছি আগকু রহিব, ইয়ে গোটে বড় মেসেজ অপূর্ব যাইছে বলে মু কইম। ଏହା ସହିତ କୁହାଯାଇ ପାରେ ଯେ ବିରୋଧୀ ମାନେ ସରକାରଙ୍କୁ ଯେଉଁ ଟାର୍ଗେଟ କରୁଥିଲେ ବାରମ୍ବାର ଯେ ଚାଷୀ ବିରୋଧୀ ମୋଦି ସରକାର, ବିରୋଧୀଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ବାଜିଛି ଯେ ସରକାର କେବେ ଚାଷୀ ବିରୋଧୀ ନୁହଁ, ସବୁବେଳେ ଚାଷୀଙ୍କ ପାଇଁ ଚିନ୍ତା କରାଯାଉଛି, ହୁଏତ ସମୟରେ ଟିକେ ବିଳମ୍ବ ହୋଇଥାଇପାରେ, କିନ୍ତୁ ସରକାରୀ ନିୟମ ଆଉ ନିଷ୍ପତ୍ତି ଅନୁସାରେ ଧୀରେ ଧୀରେ ସରକାର ଚାଷୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାହା ପୂରଣ କରୁଛନ୍ତି, ବିରୋଧୀ ଯେଉଁ ଅପପ୍ରଚାର କରୁଥିଲେ ତାହାକୁ ଶକ୍ତ ଧକ୍କା। ହଁ ଦେଖ, ନିଶ୍ଚିତ ଭାବେ ଗୋଟେ ଶକ୍ତ ଧକ୍କା ଲାଗିଛି, ଏବଂ ଯୋଉ ବର୍ତ୍ତମାନ ଏକ୍ସଟ୍ରା ବର୍ଡନ ଆସିବ, ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀ ସମୟ ରହିଛି, ତେଣୁ ୟା ଭିତରେ ମଧ୍ୟ ଏମଏଫସି ବୃଦ୍ଧି କରାଯିବା ବା ଆର୍ଥିକ ବେପାର କମିଟି ସେମାନେ ଯୋଉ ରହିଛନ୍ତି ସେମାନେ ଯୋଉ ରିପୋର୍ଟ ଦାଖଲ କରିଥିଲେ ପ୍ରଧାନମନ୍ତ୍ରୀଙ୍କ ଠାରେ, ପ୍ରଧାନମନ୍ତ୍ରୀ କୋଉଠି ନା କୋଉଠି ମୋହର ଲଗେଇଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ କେନ୍ଦ୍ର ସରକାର ଏକ୍ସଟ୍ରା ବର୍ଡନ ନେବା ପାଇଁ ରାଜି ରହିଛନ୍ତି, କାହିଁକିନା ଇଏ ଯୋଉ ଖରିଫ ଫସଲ ପାଇଁ ଇଏ ଯୋଉ ଏମଏଫସି ଲାଗୁ କରାଗଲା, ଆଗକୁ ରବି ଫସଲ ମଧ୍ୟ ରହିଛି, ତେଣୁ ଇଏ ଥରେ ଏମଏଫସି ବୃଦ୍ଧି ହେଲା ମାନେ ଏକ୍ସଟ୍ରା ବର୍ଡନ ସବୁବେଳେ ପାଇଁ ଲାଗି ରହିବ, ତେଣୁ କରୋନା ମହାମାରୀ ସମୟରେ
ଏକ୍ସଟ୍ରା ବର୍ଡର ନେଇକି ଏମଏଫସି ବୃଦ୍ଧି କରିବା, ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ସବୁ କରୋନା ମାଡ଼ ରହିଛି, ଟୁରିଜିମ ସେକ୍ଟର ଠାରୁ ଆରମ୍ଭ କରିକି ଫାର୍ମିଂ ସେକ୍ଟର ପର୍ଯ୍ୟନ୍ତ ଅନେକ ଜାଗାରେ ପ୍ରତିହତ ରହୁଛି। ଦେଖାଦେଲା ଯେତେବେଳେ ଲକଡାଉନ ଜାରି ରହିଥିଲା ପଞ୍ଜାବରେ ଗହମ କାଟିବା ପାଇଁ ମଧ୍ୟ ଲେବର ମିଳୁନଥିଲେ, ତେଣୁ ଏଭଳି ଏକ ପରିସ୍ଥିତିରେ କେନ୍ଦ୍ର ସରକାର ଏକ୍ସଟ୍ରା ବର୍ଡର ନେବା ଏବଂ ଚାଷୀଙ୍କ ମେରୁଦଣ୍ଡକୁ ଷ୍ଟ୍ରଙ୍ଗ କରିବା ଏବଂ ଓଡ଼ିଶା ମଧ୍ୟ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ମୁଁ କହିବାକୁ ଚାହୁଁଛି, ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ବିଶେଷ ଲାଭ ମିଳିବ ଚାଷୀଙ୍କୁ ଆମେ କହିପାରିବା। ଇଏ ଯୋଉ ପାଖାପାଖି 7,563 କୋଟି ଟଙ୍କାର ଏକ୍ସଟ୍ରା ବର୍ଡର କେନ୍ଦ୍ର ସରକାର ନେବେ, ସିଧାସଳଖ 412 କୋଟି ଟଙ୍କାରୁ ଅଧିକ ଟଙ୍କାର ସହାୟତା ରାଜ୍ୟ ଚାଷୀମାନେ ଓଡ଼ିଶା ପରିପ୍ରେକ୍ଷୀ ରାଜ୍ୟ ଚାଷୀମାନେ ମଧ୍ୟ ଲାଭ ପାଇପାରିବେ, ତେଣୁ ସବୁ ରାଜ୍ୟର ଚାଷୀ ଏଥିରେ ଉପକୃତ ହେବେ ଏଥିରେ ସନ୍ଦେହ ନାହିଁ। କାହିଁକି ନା ପୂର୍ବରୁ ମଧ୍ୟ ଡିଏପି ଉପରେ ରିଲାକ୍ସେସନ ଦିଆଯାଇଥିଲା, ଯୋଉ ଏକ୍ସଟ୍ରା ବର୍ଡର ମଧ୍ୟ ନେଇଥିଲେ, କାହିଁକିନା ସାରର ଗୋଟେ ପ୍ରମୁଖ ମାତ୍ରା ବିନିଯୋଗ ହୁଏ ଏ ସମୟରେ, କାହିଁକିନା ବର୍ତ୍ତମାନ ମୌସୁମୀ ଆସିଲାଣି, ତେଣୁ ସବୁ ରାଜ୍ୟରେ ବର୍ତ୍ତମାନ କୃଷି କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବ, ତେଣୁ କିଛି ଦିନ ପୂର୍ବରୁ ଡିଏପି ଉପରେ ରିଲାକ୍ସେସନ, ବର୍ତ୍ତମାନ ପୁଣି ଏମଏଫସି ଉପରେ ବୃଦ୍ଧି, କୋଉଠି ନା କୋଉଠି ଚାଷୀଙ୍କ ମେରୁଦଣ୍ଡକୁ ଷ୍ଟ୍ରଙ୍ଗ କରିବା ସହିତ ରାଜ୍ୟ ସରକାରଙ୍କ ଏକ୍ସଟ୍ରା ବର୍ଡର, କାହିଁକିନା ଯେତେବେଳେ ଏମଏଫସି ବୃଦ୍ଧି ନଉଥିଲା ମଣ୍ଡିରେ ଧାନ, ଏବେ ବି ବିରୋଧୀ ମାନେ ଯେଭଳି ଲଗାତାର ଅପପ୍ରଚାର କରୁଥିଲେ ତାହାକୁ ଶକ୍ତ ଧକ୍କା ଏବଂ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ଖାସ କରି ଚାଷ ସିଜନ ପୂର୍ବରୁ, ଚାଷବାସ ଋତୁ ପୂର୍ବରୁ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ କେବଳ ଭାବେ ଚାଷୀଙ୍କ ଅର୍ଥନୈତିକ ମେରୁଦଣ୍ଡକୁ ଆହୁରି ଷ୍ଟ୍ରଙ୍ଗ କରାଯିବ, ସେମାନଙ୍କ ଥଳିରେ ଆହୁରି ଟଙ୍କା ଆସିବ, ସେଥିପାଇଁ କେନ୍ଦ୍ର ସରକାର ଏହି ସୁଚିନ୍ତିତ ପଦକ୍ଷେପ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ନୂଆଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ, ଏ ନେଇ ତମାମ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବେ ଚାଷୀଙ୍କ ଆୟ ଦୁଇଗୁଣା କରିବା ଦିଗରେ କେନ୍ଦ୍ର ସରକାର ତାଙ୍କ ପ୍ରତିଶ୍ରୁତି ପାଇଁ ପ୍ରତିଶ୍ରୁତି ଦିଗରେ ଆଉ ପାଦେ ଆଗେଇଛନ୍ତି। ଓକେ, ନିହାତି ସବୁବେଳେ ଆପଣ ଯେମିତି କହୁଥିଲେ ଅପୂର୍ବ, ଅଭିଯୋଗ ଆସେ ଯେ କେନ୍ଦ୍ର ସରକାର ଚାଷୀଙ୍କ ବିରୋଧୀ ବୋଲି ଏ କଥା ଅଭିଯୋଗ ବିରୋଧୀ ଆଣନ୍ତି, କିନ୍ତୁ ଏକଥାକୁ ଭୁଲ ପ୍ରମାଣିତ କରିଛନ୍ତି ମୋଦି ସରକାର। ମୋଦି ସବୁବେଳେ ଚାଷୀଙ୍କ ସହିତ ରହିଆସିଛନ୍ତି ଏବଂ ଆଗକୁ ରହିବେ ବୋଲି ପ୍ରତିଶ୍ରୁତିବଦ୍ଧ। ତେବେ ଅପୂର୍ବ, ଆମେ ପରବର୍ତ୍ତୀ ଖବର ରଖିଛନ୍ତି, କୋଭିଡ ଅନାଥ ପିଲାଙ୍କୁ ବିକୁଛନ୍ତି ଦଲାଲ। ଆପଣ ଜାଣିଥିବେ ଅପୂର୍ବ, କୋଭିଡ ମହାମାରୀ ସମୟରେ ଅନେକ ନିଜ ପିତାମାତାଙ୍କୁ ହରାଇ ବର୍ତ୍ତମାନ ବେସାର ହୋଇଯାଇଛନ୍ତି, ଅନାଥ ହୋଇଯାଇଛନ୍ତି। ଏହାରି ମଧ୍ୟରେ କିଛି ଦଲାଲ ସକ୍ରିୟ ହୋଇଛନ୍ତି ସୋସିଆଲ ମିଡିଆରେ। ଯଦି ଆପଣ ପୋଷ୍ୟ ସନ୍ତାନ ଭାବେ ଏ ଯେଉଁ ଅନାଥ ପିଲାଙ୍କୁ ଗ୍ରହଣ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଗୋଟେ ନମ୍ବର ଦିଆଯାଉଛି, ଯେଉଁ ନମ୍ବର ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଆଉ ଆପଣ ଯଦି ସେ ନମ୍ବରରେ କଲ୍ କରୁଛନ୍ତି ଆପଣ ଫସିଯାଇପାରନ୍ତି। ଆପଣଙ୍କୁ ଯେଉଁ ଝିଅ ପିଲା ରହିଛନ୍ତି ଅର୍ଥାତ୍ ଝିଅଙ୍କ ପାଇଁ 5 ଲକ୍ଷ ଟଙ୍କା ଦାବି କରାଯାଉଛି, ଆରି ମଧ୍ୟରେ 8 ଲକ୍ଷ ଟଙ୍କା ପୁଅଙ୍କ ପାଇଁ ରହିଛି। ଯଦି ଆପଣ ଫୋନ୍ କରୁଛନ୍ତି ସେଇ ନମ୍ବରରେ, ତେବେ ଆପଣଙ୍କୁ 5 ଲକ୍ଷ ଟଙ୍କା ଝିଅଙ୍କ ପାଇଁ ଏବଂ 8 ଲକ୍ଷ ଟଙ୍କା ପୁଅଙ୍କ ପାଇଁ ଦେବାକୁ ପଡ଼ୁଛି। ଏ ନେଇ ଜଣେ କମିଶନର ଏ ନମ୍ବରରେ କଲ୍ କରିଥିଲେ, ଆଉ ସେ ଯାହା ଉତ୍ତର ପାଇଥିଲେ ସେ ନେଇ ସେ ଆଶ୍ଚର୍ଯ୍ୟ ହୋଇଥିଲା, ଆଉ ଏ ନେଇ ସେ ପୋଲିସରେ ଅଭିଯୋଗ କରିଥିଲେ। ତେବେ କୋଉଠି ନା କୋଉଠି କୋଭିଡ ମହାମାରୀ ସମୟରେ ପିଲାଙ୍କୁ ବିକୁଛନ୍ତି ଦଲାଲ, ଆଉ ସୋସିଆଲ ମିଡିଆରେ ଦଲାଲମାନେ ବେଶ ସକ୍ରିୟ। ଏ ବାବଦରେ ଆଲୋଚନା କରିବା ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ ଆମ ସହିତ ଯୋଡ଼େଇଛନ୍ତି। ସୁରେନ୍ଦ୍ର, ଗୋଟିଏ ପଟେ ଯେଉଁ ପିଲାମାନେ ରହିଛନ୍ତି କୋଭିଡ ମହାମାରୀ ସମୟରେ ନିଜ ପିତାମାତାଙ୍କୁ ହରାଇ ସେମାନେ ଅନାଥ ହୋଇପଡ଼ିଛନ୍ତି, ଆଉ ଏହାରି ମଧ୍ୟରେ ଦଲାଲ ବର୍ତ୍ତମାନ ସୋସିଆଲ ମିଡିଆରେ ସକ୍ରିୟ। ଯଦି ଆପଣ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାକୁ ଚାହୁଁଛନ୍ତି ଆପଣ ବି ଫସି ଯାଇପାରନ୍ତି। କ'ଣ ଏ ଘଟଣା, କେମିତି ଦଲାଲମାନେ ସକ୍ରିୟ ହେଉଛନ୍ତି, ପୁରା ଘଟଣା କ'ଣ ଜାଣିବାକୁ ଚାହିଁବା? ଦେଖନ୍ତୁ ନିବେଦିତା, ଏ ଯେଉଁ ଅର୍ଫାନ କଥା କୁହାଯାଇଛି, ସୁପ୍ରିମକୋର୍ଟ ଗତ 2020ରେ ସୋ ମୋଟୋ ଗୋଟେ ରିଟ୍ ପିଟିସନ କରିଥିଲେ ଏବଂ ଜଷ୍ଟିସ ଏଲ୍ ନାଗେଶ୍ୱର ରାଓ ଏଣ୍ଡ ଜଷ୍ଟିସ ଅନିରୁଦ୍ଧଙ୍କ ବେଞ୍ଚରେ ସେ ଶୁଣାଣି ଚାଲିଛି। ଗତ ଜୁନ 7 ତାରିଖରେ ଯେଉଁ ଲାଷ୍ଟ ଶୁଣାଣି ଥିଲା, ଯେଉଁ ଇଲିଗାଲ ଆଡପ୍ସନ କଥା ଉଠିଥିଲା ଏବଂ ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କରିଥିଲେ, ଯେଉଁଭଳି ଭାବରେ ଦେଶର ବିଭିନ୍ନ ପ୍ରାନ୍ତରେ ଇଲିଗାଲ ଆଡପ୍ସନ ଚାଲିଛି, ସେ ନେଇକରି ସୁପ୍ରିମକୋର୍ଟ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରକୁ କଡ଼ାକଡ଼ି ଗୋଟେ ସନ୍ଦେଶ ଦେଇଛନ୍ତି କିପରି ଲୋକ ସଚେତନ ହେଇପାରିବେ ଏବଂ ସେ ନେଇକରି ପଦକ୍ଷେପ ନେବା ପାଇଁ କହିଯାଇଛନ୍ତି। ଏଠି ମୁଁ ଗୋଟେ ସୂଚନା ଦେବାକୁ ଚାହେଁ ଯେ ମିନିଷ୍ଟ୍ରି ଅଫ୍ WCD ଡିପାର୍ଟମେଣ୍ଟ ତରଫରୁ କାରା ସେଣ୍ଟ୍ରାଲ ଆଡପ୍ସନ ରିସୋର୍ସ ଅଥରିଟି ବୋଲି ଗୋଟେ ପୋର୍ଟାଲ ଅଛି, ସେଠି ଯେଉଁମାନେ ଆଡପ୍ସନ କରିବେ ସେଥିରେ ସେମାନେ ରେଜିଷ୍ଟ୍ରେସନ କରିବା କଥା, କିନ୍ତୁ ଇଲିଗାଲ ୱେରେ ଏବେ ବିଭିନ୍ନ ଦଲାଲ କଥା କୁହନ୍ତୁ କିମ୍ବା ଏନ୍ଜିଓ ମାନେ ସେମାନେ ଟୋଟାଲି ବେଆଇନ ଅଛି ଏବଂ ଏ ଉପରେ ନେଇକି କଡ଼ାକଡ଼ି ପଦକ୍ଷେପ ନେବା ପାଇଁ ସୁପ୍ରିମକୋର୍ଟ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରକୁ ନିର୍ଦ୍ଦେଶ ଦେଇଛନ୍ତି। ଏଠି ଆଉ ଗୋଟେ ସୂଚନା ଦେବାକୁ ଚାହେଁ ଯେ ଗତ ଶୁଣାଣିରେ NCPCR ପକ୍ଷରୁ ଯେଉଁ ସତ୍ୟପାଠ ଦାଖଲ କରାଯାଇଛି, ଦିଲ୍ଲୀ ସମେତ ପଶ୍ଚିମବଙ୍ଗରେ ରାଜ୍ୟ ସରକାରମାନେ ଯେଉଁ
ପୋର୍ଟାଲରେ ଅପଲୋଡ କରିବା କଥା, ଯୋଉ ସହଯୋଗ କରିବା କଥା ସେଟା କରୁନାହାନ୍ତି, ସେଟା ହେଲେ ଗୋଟେ ସୁପ୍ରିମକୋର୍ଟ କଡ଼ାକଡ଼ି ଟିପ୍ପଣୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହୁଛି ଯେ ଓଡ଼ିଶାରେ ଇଲିଗାଲ ଆଡପ୍ସନ ହଉନି, ତ ଯେହେତୁ ପୂର୍ବରୁ ଓଡ଼ିଶାରେ ଶହ ଶହ ନାବାଳିକା ନିଖୋଜ ଅଛନ୍ତି, ତ ଏଠି ଗୋଟେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର କେତେ ସଚେତନ ଅଛନ୍ତି? ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କାରା କଥା କୁହନ୍ତୁ କିମ୍ବା ଜେଡିଏ କଥା କୁହନ୍ତୁ, ସେଟାକୁ ଲୋକ କେମିତି ସଚେତନ ହେବେ? ସୁପ୍ରିମକୋର୍ଟ ହେଲେ ଗୋଟେ ଉପଲବ୍ଧି କରିଛନ୍ତି, ଲୋକ ଯେତେ ସଚେତନ ହେବା କଥା ବର୍ତ୍ତମାନ ସୁଦ୍ଧା ସଚେତନ ହୋଇନାହାନ୍ତି, ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ଦାୟିତ୍ୱ ରହିଲା ଯେ ଲୋକ କେମିତି ସଚେତନ ହେବେ। ସେଥିପାଇଁ ଉଭୟ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ସୋସିଆଲ ମିଡିଆରେ ଲୋକଙ୍କୁ ସଚେତନ କରିବା ପାଇଁ ସୁପ୍ରିମକୋର୍ଟ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ନିବେଦିତା, ଓକେ, ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ବାରିକ। ଆମ ସହିତ ଝାରସୁଗୁଡ଼ା ପ୍ରତିନିଧି ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ସବୁଠୁ ଚିନ୍ତାଜନକ କଥା ହେଉଛି ଯେ ଯେତେବେଳେ ଦଲାଲମାନେ ବର୍ତ୍ତମାନ ଏହାର ଫାଇଦା ଉଠାଉଛନ୍ତି, ସକ୍ରିୟ ରହିଛନ୍ତି, ତେଣୁ ଏଥିରେ ଗୋଟେ ଅଙ୍କୁଶ ଆସିବା ଦରକାର। କମ୍ସେ କମ୍ ସେମାନେ ବବେତ ହେବେ ଏବଂ କେମିତି ଏ କାର୍ଯ୍ୟରେ ରୋକ୍ ଲାଗିବ, ବ୍ରେକ୍ ଲାଗିବ, ଏଥିପାଇଁ ମଧ୍ୟ ସରକାର ପ୍ରଶାସନ ସଜାଗ ହେବା ଦରକାର। ଅପୂର୍ବ ପରବର୍ତ୍ତୀ ଖାସ କରି ସାମାଜିକ ସୁରକ୍ଷା କେଉଁଭଳି ଭାବେ ସେମାନଙ୍କୁ ମିଳିପାରିବ, ସେ ନେଇ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟ ଚିନ୍ତିତ। କିନ୍ତୁ ଯଦି ବିକ୍ରିବଟା ହେଉଛି, ଚାଲାଣ ହେଉଛି, ଚୋରାଚାଲାଣ ହେଉଛି ଏଭଳି ଭାବେ ଶିଶୁଙ୍କର, ତାହେଲେ ତାହା ନିଶ୍ଚିନ୍ତ ଭାବେ ଏକ ସାଂଘାତିକ ବିଷୟ, ତା ଉପରେ ମଧ୍ୟ ନଜର ଦିଆଯିବାର ଆବଶ୍ୟକତା ରହିଛି। ସାମ୍ସ ପୋର୍ଟାଲରେ ହେବ ଯୁକ୍ତ ତିନି ନାମଲେଖା, ଖାସ କରି ପ୍ଲସ୍ ଟୁ ପରୀକ୍ଷା ବାତିଲ ହେବା ପରେ କନ୍ଫ୍ୟୁଜନ୍ ଥିଲା ଯେ ପ୍ଲସ୍ ଥ୍ରୀ ପାଇଁ କେମିତି ନାମଲେଖା ହେବ, କ'ଣ ପ୍ରୋସିଜର ଆପଣାଯିବ। ପୂର୍ବ ବର୍ଷଗୁଡ଼ିକ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଏ ବର୍ଷ ସେହି ବ୍ୟବସ୍ଥାରେ ନାଁ ଲେଖା ହେବ ନା କିଛି ନୂତନ ପଦ୍ଧତି ସରକାର ଆପଣାଇବେ? କିନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି ଯେ ସାମ୍ସ ପୋର୍ଟାଲରେ ଯୁକ୍ତ ତିନି ନାମଲେଖା ହେବ, ଏ ନେଇ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ଇମ୍ରାନ୍ ଖାନ୍। ଇମ୍ରାନ୍, ପ୍ଲସ୍ ଟୁ ବାତିଲ ପରେ କନ୍ଫ୍ୟୁଜନ୍ ଥିଲା, ଉଭୟ ଛାତ୍ରଛାତ୍ରୀଙ୍କ ଭିତରେ କନ୍ଫ୍ୟୁଜନ୍ ଥିଲା, ତା ସହିତ ପ୍ୟାରେଣ୍ଟସ୍ଙ୍କ ମଧ୍ୟରେ ମଧ୍ୟ କନ୍ଫ୍ୟୁଜନ୍ ଥିଲା ଯେ ଚଳିତ ବର୍ଷ ନାମଲେଖା ପ୍ରକ୍ରିୟା କେଉଁଭଳି ଭାବେ ହେବ। କମ୍ସେ କମ୍ ସାମ୍ସ ପୋର୍ଟାଲରେ ଯୁକ୍ତ ତିନି ନାମଲେଖା ହେବ, ଏ ନେଇ ବିଭାଗ ତରଫରୁ ସ୍ପଷ୍ଟୀକରଣ ଆସିବା ପରେ ଟିକେ ଆଶ୍ୱସ୍ତି ମିଳିଛି, ନାହିଁ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ସମାନ ପ୍ରୋସିଜିଓର ରହିଛି? ଓକେ, ତ ସାମ୍ସ ପୋର୍ଟାଲରେ ହେବ ଯୁକ୍ତ ତିନି ନାମଲେଖା ଚଳିତ ବର୍ଷ, ଯୁକ୍ତ ତିନି ଛାତ୍ରଛାତ୍ରୀଙ୍କ ନାମ ଲେଖା ରହିଛି। ଖାସ କରିକି ୟୁଜିର ଯୋଉ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ କିପରି ଭାବରେ ନାମ ଲେଖାଇବେ ତାକୁ ନେଇକି ଯୋଉ ପ୍ରତ୍ୟେକ ବର୍ଷ ଅନଲାଇନ୍ରେ ସେମାନେ ନାମ ଲେଖାଇଥାନ୍ତି, ଏବଂ ଯେହେତୁ ଚଳିତ ଥର ଯୋଉ ରହିଛି ଆମର ସାମ୍ସ ୱେବ୍ ପୋର୍ଟାଲ, ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ବା ଚିଠି ଲେଖାଯାଇଛି ଯେ ସେମାନେ ସାମ୍ସ ୱେବ୍ ପୋର୍ଟାଲରେ ହିଁ ଛାତ୍ରଛାତ୍ରୀମାନଙ୍କର ନାମ ଲେଖାଇ ପାରିବେ, ଏବଂ ସେଥିପାଇଁ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ କିଛି ବିଶ୍ୱବିଦ୍ୟାଳୟ ମାନଙ୍କୁ ଚିଠି ଲେଖାଯାଇଛି ଏବଂ ସେମାନଙ୍କୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସେମାନେ ସିଧାସଳଖ ଭାବରେ ସ୍ପଷ୍ଟ କରିବେ ଯେ ସାମ୍ସ ୱେବ୍ ପୋର୍ଟାଲରେ ୟୁଜି ପିଲାଙ୍କର ବା ଛାତ୍ରଛାତ୍ରୀମାନଙ୍କର ନାମ ଲେଖା ହେଇପାରିବ ନା ନାହିଁ। ସେଥିପାଇଁ କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ଓ ରେଭେନ୍ସା ବିଶ୍ୱବିଦ୍ୟାଳୟ, ଏ ଚାରୋଟି ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି ଯେ ସେମାନେ ସ୍ପଷ୍ଟ କରିବେ ଯେ ସାମ୍ସ ୱେବ୍ ପୋର୍ଟାଲରେ ନାମ ଲେଖା କିପରି ଭାବରେ ହେଇପାରିବ ନା ନାହିଁ। କାହିଁକି ନା ଏଇ ଯୋଉ ଚାରୋଟି ବିଶ୍ୱବିଦ୍ୟାଳୟ ହେଉଛନ୍ତି ସେମାନେ ନିଜସ୍ୱ ତାଙ୍କର ୱେବ୍ ପୋର୍ଟାଲ ଦେଇଛି, କାହିଁକି ନା ଆପଣ ଜାଣିଥିବେ ଅଧିକାଂଶ ବିଶ୍ୱବିଦ୍ୟାଳୟ ଏବଂ କିଛି ଡିଗ୍ରୀ କଲେଜ ତାଙ୍କର ନିଜସ୍ୱ ୱେବ୍ ପୋର୍ଟାଲରେ ହିଁ ନାମ ଲେଖାଇଥାନ୍ତି। କିନ୍ତୁ ଚଳିତ ଥର ଯେହେତୁ ଆପଣ ଜାଣିଥିବେ ପ୍ଲସ୍ ଟୁ ବା ଯୁକ୍ତି ପରୀକ୍ଷା ବାତିଲ ହେଇଛି ଏବଂ ଆଉ କିଛି ଦିନ ପରେ ମୂଲ୍ୟାୟନ ମଧ୍ୟ କରାଯିବ, ଫଳାଫଳ ମଧ୍ୟ ପ୍ରକାଶ ପାଇବ, ସେ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ସେମାନେ ଯୁକ୍ତ ତିନି ନାମ ଲେଖାଇବେ। ତ ଏଥିପାଇଁ ବିଭିନ୍ନ ପ୍ରକାର ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଥିବା ବେଳେ ଚଳିତ ଥର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଯେ ସାମ୍ସ ୱେବ୍ ପୋର୍ଟାଲରେ ସମସ୍ତେ ଯେତିକି ଯୁକ୍ତ ତିନି ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ସେଥିରେ ନାମ ଲେଖାଇ ପାରିବେ, ଏବଂ ସେଥିପାଇଁ ଚାରୋଟି ବିଶ୍ୱବିଦ୍ୟାଳୟକୁ ବର୍ତ୍ତମାନ ଚିଠି କରାଯାଇଛି, ଏବଂ ତା ସହିତ ସେମାନଙ୍କୁ ଏକ ଡେଡ୍ଲାଇନ୍ ଦିଆଯାଇଛି ଯେ 16 ତାରିଖ ସୁଦ୍ଧା ସେମାନେ ତାଙ୍କର ଯୋଉ ଇଲେକ୍ଟିଭ ଆଉ ସିଲେକ୍ଟିଭ ଯୋଉ ସବଜେକ୍ଟ ରହିଛି ତାର ତାଲିକା ସେମାନେ ପ୍ରକାଶ କରିବେ, ଏବଂ 16 ତାରିଖ ଦିନ ସେମାନେ ଉଚ୍ଚଶିକ୍ଷା ବିଭାଗକୁ ଦର୍ଶାଇବେ ଯେ ତାଙ୍କର କ'ଣ କ'ଣ ସବୁ ସିଲେକ୍ଟିଭ ଆଉ ଇଲେକ୍ଟିଭ ସବଜେକ୍ଟ ସବୁ ରହିଛି। ତ ଏହାରି ଭିତରେ ଆମେ ଯଦି ଦେଖିବେ ବର୍ତ୍ତମାନ ଚାରୋଟି ବିଶ୍ୱବିଦ୍ୟାଳୟକୁ ଚିଠି କରିଛି ଉଚ୍ଚଶିକ୍ଷା ବିଭାଗ, ଏବଂ ସମସ୍ତଙ୍କୁ ଗୋଟିଏ ହିଁ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି ଯେ ଯେତିକି ୟୁଜି ବା ଯୋଉ ଯୁକ୍ତ ତିନି ଛାତ୍ରଛାତ୍ରୀମାନେ ନାମ ଲେଖାଇବେ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ସମସ୍ତ ଡିଗ୍ରୀ କଲେଜରେ କେବଳ ଗୋଟିଏ ମାତ୍ର ୱେବ୍ ପୋର୍ଟାଲ ରହିବ, ଯେ ସାଇନ୍ସ ୱେବ୍ ପୋର୍ଟାଲ ରହିଛି ଉଚ୍ଚଶିକ୍ଷା ବିଭାଗର, ସେହି ୱେବ୍ ପୋର୍ଟାଲରେ ହିଁ ସବୁ ଡିଗ୍ରୀ କଲେଜ ଛାତ୍ରଛାତ୍ରୀମାନେ ନାମ ଲେଖିପାରିବେ। ଅପୂର୍ବ, ଓକେ, ବହୁତ ବହୁତ ଧନ୍ୟବାଦ ଇମ୍ରାନ୍ ଖାନ୍। ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ସାଇନ୍ସ ପୋର୍ଟାଲ ହେବ ଯୁକ୍ତ ତିନି ନାମଲେଖା, ଏନେଇ ତିନୋଟି ବିଶ୍ୱବିଦ୍ୟାଳୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବିଭାଗ ତରଫରୁ ମଧ୍ୟ ଚିଠି ଲେଖାଯାଇଛି ଏବଂ ସ୍ପଷ୍ଟୀକରଣ ଦେବାକୁ କୁହାଯାଉଛି ଯେ ସେମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ କି ନାହିଁ। ଯଦିଓ ପିଲାଙ୍କ ମଧ୍ୟରେ କନ୍ଫ୍ୟୁଜନ୍ ଥିଲା ଏବଂ ପ୍ୟାରେଣ୍ଟସ୍ଙ୍କ ମଧ୍ୟରେ କନ୍ଫ୍ୟୁଜନ୍ ଥିଲା, କିନ୍ତୁ ବିଭାଗ ଯଥାଶୀଘ୍ର ନିଷ୍ପତ୍ତି ନେବାକୁ ଚେଷ୍ଟା କରୁଛି ଏହି ଦ୍ୱନ୍ଦ୍ୱ ଦୂର କରିବା ପାଇଁ।
ओके निहांती अपूर्व परवर्ती खबर मध्ये आमे रखिछोती टोकन समस्या कथा जेमती लगातार भाबे आमे देखि आछन जे किबळी भाबे ओडिसा रो चासी मंडी समस्या रे जुछियो छि किबळी भाबे चासी रो केतेबेले टोकन समस्या केतेबेले मिलर्स को मनमानी केतेबेले जुगाण अधिकारी को मनमानी यारी मध्ये चासी को धान केतेबेले गजाउतवार चित्र आमे देखाई छोंती केतेबेले मुसा खाइ जउतवार चित्र देखाउ छि एवं केतेबेले मंडी रे केबळी धान सौ सौ बस्ता हजार हजार बस्ता धान पड़ी रहिछि चित्र मध्ये आमे देखाई छोंती यारी मध्ये टोकन सरीरा सोहळ सुधा यार्ड बंद संबलपुर जिले में भयंकर स्थिति में धान किणा बिका संबलपुर जिला विशेषकर पश्चिम ओडिशा कथा जदि कहबा अपूर्व आपण जानिथिबे लगातार भाबे चासी को समस्या में देखाई छंती विरोधी मध्य राजरास्ता कोलाई छंती चासी राजरास्ता कोलाई छंती किंतु कोटा कोटी ए कथा सरकार को कान रे पड़ेनी ए कथा जहां सामना को आसे जेति पाई चासी को समस्या जेमति थिला पूर्वरु कुआ जाई पारे जे जथा पूर्वम तथा परम एबे मध्य चासी को दुख सरीनी समस्या सरीनी आरी मध्य रे गोटिए परे गोटिए दुर्विपाक को सामना करछंती एपटे जदि कहिबा अदिनिया वर्षा को सामना करछंती लगाण वर्षा को सामना करछंती आ आमे जेमति कथा होतले लगाण वर्षा मध्य राज्य रे आरंभ होइछि आरी मध्य रे चासी को समस्या दिगुणित होउछि तबे विशेष कर जदि संबलपुर जिला कथा कहिबा जे संबलपुर रे चासी को समस्या सब बेले लागि रहिछि किंतु ए समस्या समाधान रो ना धरुनी सोमरंजन धळ हम कुचिना प्रतिनिधि ए बापद रे आलोचना पय हम सत जोडैछंती सौम्य लगातार भाबे आपण ग्राउंड जीरो को जाइछंती चासी को सहित रहिछंती चासी को सब बेले गोटी अभिजोग जे मंडी रे आमे सठिक समय रे धान बिक्री करि पारनु जो टोकन व्यवस्था सरकार करथिले टोकन माध्यम रे चासी सठिक समय रे सठिक ढंग रे धान बिक्री करि पारिबो किंतु वर्तमान रे टोकन काळ साजिलानी विशेष करि कुचिंडार चित्र कण निहाति भाबे देखंथ जेतेबेले वर्तमान धान रो किणा समय आइछे सेही समय रे वर्तमान चासी कौटि ना कौटि अभाव बिक्री शिकार हो तो केत टोकन रिकार हो चाषी जहाँफल चाषी आज अनेक हईरा हरकत हो निजर परिश्रम कर अमल कर धान को आज बिक्री न करी पारि क्षतिर शिकार होगा बस अंपटे जितेबाला आम चाषी सहित आलोचना करू बाबद चाषी टीए अस्थूल आखिरे नवेदन कैर सरकार को सरकार धान को शीघ्र किणतु से किणला जाओ जो पैसा आसे पर प्रतिपोषण कै कि बास्तव चित्र ग्राउंड रे भिन्न अटे चाषी बर्तमान मनरे कोह दुख भरा कहानी से नवेदन करे धान किपर भाव बिक्री हो देखते जो संबलपुर जिला कथा कह संबलपुर जिला आज हूँ दस तारीख गत मस दस तारीख दिन आरंभ होता धान किणा प्रक्रिया आज को मसे हे धान किणा आरंभ होते बर्तमान पर्यंत चाषी को टोकन आसी पारे आ जो चाषी को टोकन आसे से चाषी बर्तमान धान बिक्री कर अंपटे जहाँ तथ्य रही षोह तारीख नुहे आगामी दुई तीन दिन भितर मंडी बंद हबार संबलपुर जिले में जहाँ सूचना आसी पहुंची अंपटे चाषी टीए जो धान उपार्जन कर कथा सुनला पर चाषी मुंडे चड़क पशलानी जे धान कौन करेंगे कौन अंपटे किसी चाषी बर्तमान प्रस्तुत हो सारा मिलर मान संगे दलाल मान संगे कथ लगि सारा धान गुड़ को आठ रु दस टंका दर रे बिक्री हम जो धान षोह टकर बिक्री होता से धान बर्तमान आठ रु दस टंका लेखे बिक्री हम से चाषी बर्तमान करेंगे कौन धान गुड़ बिक्री कलापर चाषी मनस्थ कर सारे आगामी दिन में जो यह समस्या लगि रहे ताहले चाषी टीए धान चाष बंद करदेव अंपटे जो सरकारी अफिसर पाक गुहारी कर जाए चाषी टीए कौटी ना कौटी निराश हो फेर को पड़े बाध्य से अभाव बिक्री शिकार हुए जो समय बर्तमान आम पूर्व खरीफ ऋतु में देखीलु चाषी धान बिक्री कर पारि अभाव बिक्री शिकार होता पुणी से रबि ऋतु समान स्थिति आसी पहुंची चाषी मुंडर चड़क पशलानी बर्तमान संबलपुर जिला कथा कहतु संबलपुर जिले में एपर्तंत पखापाखि सरकारी हिसाब से तो अलग कथा तो ब्रेक पर स्वागत सतेज सकाल रे वर्तमान समय होती हेडलाइंस हेडलाइंस पर आम सहित सका आहरी सतेज करने जो अतिथि रोचान अतिथि होती कृष्णचंद्र दास एकाधार जे गीत रचना करती नाट्य निर्देशक अटंती सहित कथा कि प्रथम देखा वर्तमान समय हेडलाइंस खसुची कोरोना ग्राफ राज्य में चौबीस घंटे 6097 पॉजिटिव चिन्हट क्वारेटाइन 3446 लोकाल केस 2651 खोर्धारु सर्वाधिक 1017 आक्रांत
ଆଜିଠୁ ରାଜ୍ୟବ୍ୟାପୀ ବର୍ଷିବ ବଡ଼ ବର୍ଷା ନେଇ ସତର୍କ କରାଇଲେ ଏସ୍ଆର୍ସି ସହରାଞ୍ଚଳ ଓ ତଳି ଅଞ୍ଚଳରେ ପାଣି ଜମିବା ଆଶଙ୍କା ବନ୍ୟା କଥା ବୁଝୁଥିବା ସବୁ ଅଫିସ୍ ଖୋଲିବେ ଚବିଶ ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସମୟ ପୂର୍ବରୁ ମୁମ୍ବାଇ ଛୁଇଁଲା ମୌସୁମୀ ପ୍ରଥମ ବର୍ଷାରେ ବେହାଲ ମାୟାନଗରୀ ରେଳସେବା ଠପ୍ ଯାତାୟତ ବାଧାପ୍ରାପ୍ତ ତିନି ଦିନ ପାଇଁ ଜାରି ହେଲା ହାଇ ଆଲର୍ଟ ଲଗାଣ ବର୍ଷାରେ ଚାରିମହଲା କୋଠା ଭୁଷୁଡ଼ି ଏଗାର ମୃତ ଆଜି ସାବିତ୍ରୀ ଅମାବାସ୍ୟା କଟକଣା ସତ୍ତ୍ୱେ ମନ୍ଦିର ଆଗରେ ଲମ୍ବା ଲାଇନ୍ ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଆୟୁଷ୍ୟ କାମନା କରି ବ୍ରତ ରଖିଛନ୍ତି ମହିଳା ମହାମାରୀ କାଳରେ ଘରେ ରହି ପୂଜାର୍ଚ୍ଚନା ପାଇଁ ପରାମର୍ଶ ଆଜି ଚଳିତ ବର୍ଷର ପ୍ରଥମ ଓ ଶେଷ ସୂର୍ଯ୍ୟପରାଗ ଚୀନ ରୁଷିଆ ୟୁରୋପ ଏବଂ କାନାଡ଼ାରେ ହେବ ଦୃଶ୍ୟମାନ ଭାରତରେ ପଡ଼ିବ ଆଂଶିକ ପ୍ରଭାବ ମଧ୍ୟାହ୍ନ ଗୋଟାଏ ବୟାଳିଶରୁ ଆରମ୍ଭ ହୋଇ ସନ୍ଧ୍ୟା ଛଅଟା ଏକଚାଳିଶରେ ହେବ ଶେଷ ତ ସତେ ସକାଳରେ ଆମେ ଆଲୋଚନା କରୁଛେ ବିଭିନ୍ନ ଖବର ଯାହାକି ଆଜି ନ୍ୟୁଜ୍ ପେପରର ଶିରୋନାମାରେ ରହିଛି ସେ ସମ୍ପର୍କରେ ଆଲୋଚନା ମଧ୍ୟ କଲେ କିଭଳି ଭାବେ ଆଗାମୀ ଚାରିଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ହେବାର ଅଛି ରାଜ୍ୟ ଆମ ରାଜ୍ୟ ଓଡ଼ିଶାରେ ଏବଂ ତତ୍ସହିତ ଅନାଥ ପିଲା ଯେଉଁମାନେ କରୋନା ସମୟରେ ଅନାଥ ହୋଇଛନ୍ତି ସେମାନଙ୍କୁ କିଭଳି ଭାବେ ବିକ୍ରି କରାଯାଉଛି ତାହାର ମଧ୍ୟ ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି ସେପଟେ କେନ୍ଦ୍ର ସରକାର ଚାଷୀଙ୍କ ଆୟ ଦୁଇଗୁଣା କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ ପାଇଁ ଆଉ ଆଗେ ପାଦକୁ ଆଗେଇଛନ୍ତି ଆଉ ପାଦେ ଆଗେଇଛନ୍ତି ଏବଂ ଏଥିପାଇଁ 17 ଖରିଫ ଫସଲ ଉପରେ ଏମ୍ଏସ୍ପି ବୃଦ୍ଧି କରାଯାଇଛି ନିବେଦିତା ନିହାତି ଅପୂର୍ବ ଆପଣ ଯେମିତି କହୁଥିଲେ ଯେ ଆମେ ତ ଆଲୋଚନା କରୁଥିଲେ ବିଭିନ୍ନ ପ୍ରସଙ୍ଗରେ ଆମ ସହିତ ଅତିଥି ମଧ୍ୟ ସବୁବେଳେ ରହିଥାନ୍ତି ଯେ ସତେଜ ସକାଳକୁ ଆହୁରି ସତେଜ କରିବା ପାଇଁ ଆଉ ବିଶେଷ କରି ଅର୍ଗସ୍ ଗୋଟେ ଏମିତି ପ୍ରୟାସ ଆରମ୍ଭ କରୁଛି ଯେଉଁମାନେ ଲୁକାୟିତ ପ୍ରତିଭା ରହିଛନ୍ତି ତାଙ୍କୁ କେମିତି ଲୋକଲୋଚନ କରାଯିବ ସେମାନଙ୍କୁ କେମିତି ପ୍ରତିଷ୍ଠିତ କରାଯିବ ଏ ପ୍ରୟାସ ସବୁବେଳେ ଅର୍ଗସ୍ କରିଆସିଛି ଏବଂ ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ଆପଣ ତ ବ୍ରେକ୍ ପୂର୍ବରୁ ତାଙ୍କର ପରିଚୟ କରାଇ ସାରିଛନ୍ତି ପୁଣି ଥରେ ମୁଁ ପରିଚୟ କରାଇ ଦେବା ପାଇଁ ଚାହିଁବି ପେଶାରେ ପୂଜକ ନିଶାରେ ସେ ଗୀତ ରଚନା ଏବଂ ନାଟ୍ୟ ନିର୍ଦ୍ଦେଶନା କରନ୍ତି ସେ ହେଉଛନ୍ତି କବି କୃଷ୍ଣଚନ୍ଦ୍ର ଦାସ ଆମ ସହିତ ସେ ଯୋଡ଼ି ହେଇସାରିଛନ୍ତି ଶ୍ରୀଯୁକ୍ତ ଦାସ ଆପଣଙ୍କୁ ସ୍ୱାଗତ କରିବି ସତେଜ ସକାଳକୁ ଆମେ ବହୁତ ଖୁସି ଆପଣଙ୍କୁ ଆମ ନିକଟରେ ପାଇ କେମିତି ଅଛନ୍ତି ଆପଣଙ୍କ ଦେହ କେମିତି ଅଛି କୋଭିଡ୍ ମହାମାରୀର ସମୟ ଆପଣ ସୁସ୍ଥ ଅଛନ୍ତି କି ନାହିଁ ଜାଣିବାକୁ ଚାହିଁବୁ ନମସ୍କାର ସ୍ୱାଗତ ମଧ୍ୟ ଜଣେଇଛି ଅନୁଷ୍ଠାନର କର୍ମକର୍ତ୍ତା ଆଉ ମୋ ସହିତ ଅପୂର୍ବଙ୍କୁ ଆପଣଙ୍କୁ ମଧ୍ୟ ମୋର ଅନେକ ଅନେକ ଶୁଭେଚ୍ଛା ଶ୍ରୀଯୁକ୍ତ ଦାସ ଆଜି ସାବିତ୍ରୀ ଅମାବାସ୍ୟା ଆପଣ ଜଣେ ମନ୍ଦିରର ପୂଜକ ମଧ୍ୟ ପୂର୍ବ ବର୍ଷ ଗୁଡିକରେ ଭିଡ ହୁଏ କିନ୍ତୁ ଏ ବର୍ଷ ଫାଙ୍କା ଥିବ ନା ପରମ୍ପରା ଟିକେ ଆପଣଙ୍କୁ ଫିକା ଫିକା ଲାଗୁଥିବ ଚଳିତ ବର୍ଷ ହଁ ନାଇଁ ଗତ ବର୍ଷ ମଧ୍ୟ ଏଇ ଅବସ୍ଥାର ସମ୍ମୁଖୀନ ହେଇଥିଲି ଆଜ୍ଞା ଅବଶ୍ୟ ମନ୍ଦିର କାଳରେ ମହାପ୍ରଭୁଙ୍କ ମନ୍ଦିର ଜଗନ୍ନାଥଙ୍କ ସେବା କରେ ତ ତେଣୁ ଜଗନ୍ନାଥଙ୍କ ସେବା ଠିକ ଭାବରେ ଚାଲିଛି କିନ୍ତୁ ଶୃଙ୍ଖଳା ଭିତରେ ଅଛି ଗାଇଡଲାଇନ ମାନଙ୍କୁ କାରଣ ମନ୍ଦିର ଗୋଟେ ଛୋଟ ବଜାର ଉପରେ ଆଉ ଗହଳି ସବୁବେଳେ ଗାଡି ଘୋଡ଼ା ଏବଂ ବହୁ ଭଦ୍ର ଲୋକ ବହୁ ଶିକ୍ଷାବିତ ଏମିତି ଆସନ୍ତି ପ୍ରାୟ ମୋ ପାଖକୁ ତେଣୁ ଗାଡି ଘୋଡ଼ାର ସମସ୍ୟା ଦେଖେ ସବୁ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ଗାଇଡଲାଇନ ମାନି ସରକାରଙ୍କର ଯେମିତି ସବୁ ନୀତି ନିୟମ ରହୁଛି ଜଣେ ଆସୁଛି ଜଣେ ଭୋଗ କରିକି ଯାଉଛି ଇଏ ହଉଛି ସମସ୍ୟା ଶ୍ରୀଯୁକ୍ତ ଦାସ ଆପଣ ସୁସଂଗଠକ ସୁଲେଖକ ସମାଜସେବୀ ବହୁ ନାଟକ ରଚନା କରିଛନ୍ତି ଏବଂ ଅନେକ ଆଧୁନିକ ପଲ୍ଲୀ ଗୀତରେ ମଧ୍ୟ ସଫଳ ଆପଣ ଜଣେ ସ୍ରଷ୍ଟା ମଧ୍ୟ ଏତେ ସବୁ କଳାର ଅଧିକାରୀ ଆପଣ କେବେଠୁ ହେଲେ ମୂଳରୁ ପିଲାବେଳୁ ଆପଣଙ୍କୁ ଲାଗୁଥିଲା ଯେ ଆପଣ ଏସବୁ କରିପାରିବେ ନା ସମୟ ବଢିବା ସହିତ ଯେତେବେଳେ ଆପଣ ପରିପକ୍ୱ ହେବାର ଲାଗିଲେ ତାପରେ ଧୀରେ ଧୀରେ ଏସବୁ ସାମ୍ନାକୁ ଆସିଲା ଏ ସବୁ ମୂଳରେ ଜଣେ ବ୍ୟକ୍ତି ଅଛନ୍ତି ଯୋଉଠି ଆମେ ଆଜି ସବୁ ପରସ୍ପର ବସିକି କଥା ହଉଛନ୍ତି ଯେ ସାରା ବିଶ୍ୱର ମାଲିକ ଯିଏ ଚଳେଇଛି ସାରା ସୃଷ୍ଟିକି କାହାକୁ କେମିତି କଣ କରିବ ନ କରିବ ସେଟା ତା ଇଚ୍ଛା ଉପରେ ନିର୍ଭର କରେ ଏବଂ ତାରି ଇଚ୍ଛାରେ ମୁଁ ଆଜି ଏଇଠି ପହଞ୍ଚିଛି ଏବଂ ମୋର ସଙ୍ଗୀତ ଶିକ୍ଷା ଓକେ ଶ୍ରୀଯୁକ୍ତ ଦାସ ଗୋଟେ ଜଣାଣ ସହିତ ଆମେ ଆରମ୍ଭ କରିବା ଯୋଉ ଦର୍ଶକ ମାନେ ଆଜି ଆମକୁ ଦେଖୁଛନ୍ତି ଆପଣଙ୍କୁ ଦେଖୁଛନ୍ତି ସେମାନେ ନିଶ୍ଚିନ୍ତ ଭାବେ ଚାହିଁବେ ଏସବୁ ଜାଣିଲା ପରେ ଯେ ଶ୍ରୀଯୁକ୍ତ ଦାସ ଗୋଟେ ଜଣାଣ ଗାଆନ୍ତୁ ଏବଂ ସେମାନେ ଟିକେ ଶୁଣିବେ ଜଣାଣ ଆପଣଙ୍କ କଣ୍ଠରୁ
ଆଚ୍ଛା ଠିକ ଅଛି, ଏଇ ଯୋଉ ଜଣାନ୍ତି ମୁଁ ଜଗନ୍ନାଥଙ୍କର ଏବେ ଗାଇବି, ଇଏ ମୋର ସର୍ବପ୍ରଥମ ଜଣାଣର ସର୍ବପ୍ରଥମ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ଆଚ୍ଛା ଆପଣ ଭୁବନେଶ୍ୱର 4 ନମ୍ବରର ଅବଶ୍ୟ ସେ ତ ସ୍ୱର୍ଗରେ କରିଥିଲେ, ଗୋଟେ ଗୀତ ମୁଁ ତାଙ୍କୁ ତିଆରି କରି ଦେଇଥିଲି, ମୁଁ ତାଙ୍କ ଠାରୁ ସଙ୍ଗୀତ ଶିକ୍ଷା କରୁଥିଲି ଭଳି ଭାବରେ ସେ ଗୀତଟିକୁ ସୁର କରିଥିଲେ, ତାଙ୍କରି ସଙ୍ଗୀତର ନିର୍ଦ୍ଦେଶନାରେ ଗୀତଟି ମୁଁ ବୋଲିଥିଲି ଜଗନ୍ନାଥ ଜଗନ୍ନାଥ କେତେ ପରଖିବ ଜଗନ୍ନାଥ କେତେ ପରଖିବ କଷଣ କଷଟି ପଥରରେ କଷଣ କଷଟି ପଥରରେ ନୀତି ଘସି ମୋତେ ମହାବାହୁ ଜଗନ୍ନାଥ କେତେ ପରଖିବ ଆଉ ଜଗନ୍ନାଥ କେତେ ପରଖିବ ଆଉ। ବହୁତ ସୁନ୍ଦର, ବୋଧହୁଏ ଅପୂର୍ବ, ଏସବୁ ଜଣାଣ ବହୁତ କମ୍ ଦେଖିବାକୁ ମିଳୁଛି ଆଜିକାଲିର ଆଧୁନିକ ଯୁଗରେ। ସବୁବେଳେ ଆଧୁନିକତାର ବେଶୀ ସାମ୍ନାକୁ ଆସୁଛି ଆଧୁନିକ ଗୀତ, କିନ୍ତୁ ଏ ଜଣାଣ କେଉଁଠି ନା କେଉଁଠି ଲିଭି ଯାଉଛି। ଯାହା ବି ହେଉ, ଶ୍ରୀଯୁକ୍ତ ଦାସ ତାକୁ ବଜାୟ ରଖିଛନ୍ତି, ଏବଂ ଶ୍ରୀଯୁକ୍ତ ଦାସ ଆପଣ ଅନ୍ୟତମ ପ୍ରତିଭାର ଅଧିକାରୀ, ଆପଣଙ୍କ ପାଖେ ଭରପୁର ଟ୍ୟାଲେଣ୍ଟ ରହିଛି, ଆପଣ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛନ୍ତି, ତା ମଧ୍ୟରେ ଆପଣ ନିଶ୍ଚୟ ଆପଣ ଗୀତ ରଚନା କରନ୍ତି ଏବଂ ନାଟ୍ୟ ନିର୍ଦ୍ଦେଶକ ଭାବେ ମଧ୍ୟ କାମ କରନ୍ତି, ତେବେ ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେତେ ଗୀତ ରଚନା କରିଛନ୍ତି, ତା ମଧ୍ୟରେ କେତେ ନାଟକରେ ନିର୍ଦ୍ଦେଶନା ଦେଇଛନ୍ତି? ମୋର ଗୀତ ସଂଖ୍ୟା ପାଖାପାଖି 1000 ହବ ଆଜ୍ଞା, 200 ଅଖଣ୍ଡ ଗୀତ ବର୍ତ୍ତମାନ ସବୁ ଏଇ ଯୋଉ ଗାଁ ଗହଳିର ମେଲୋଡି ଫେଲୋଡି ସବୁ ଯାଇ କରୁଛନ୍ତି ପିଲାମାନେ, ସେ ସବୁ ଏଠି ଘରୁ ଆସି କରିକି ନେଇକି ଯାଆନ୍ତି। ମୁଁ ମଧ୍ୟ ଅନେକ ପ୍ରୋଗ୍ରାମ କରିଛି, ମୋ ପାଖରେ ଭାବନ ଗଲା ଜଣେ ଅଛନ୍ତି, ସେ ବି ଟିଭି ଟିଭିରେ ସବୁ ବଜାଉଛନ୍ତି, ତଗଲା ବାଲା ଜଣେ ଅଛି, ଆଉ ଗେଞ୍ଜୁ ବାଲା ଜଣେ ଅଛି, ଏମିତି ସବୁ ଅଛନ୍ତି ଗୋଟେ ଷ୍ଟାଫ ମୋର, ଆଉ ସବୁ ସାନ ସାନ। ତାପରେ ଗୀତ ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ ସହିତ ଏମିତି ଭାଇଟି ଭାଇ ଭେଟ ହେଇଯାଇଥିଲା, ସିଏ ସାନ ଭାଇ ଭଳି ମୁଁ ତାକୁ ବହୁ ଭଲ ପାଏ, ରୀନା ତା ଧର୍ମପତ୍ନୀ ସିଏ ବି ଭଉଣୀ ଭାବରେ କରି ତା ପାଖରେ ସେତେବେଳେ କ୍ୟାସେଟ୍ ହଉଥିଲା, ମୋର ମହାଦେବ ସକଳ ତୀର୍ଥ ଯୋଉଠି କ୍ୟାସେଟ୍ରେ ତା ନିର୍ଦ୍ଦେଶନାରେ ଗୀତ ବି ହେଇଥିଲା। ତାପରେ ଗୀତ ତ ଏମିତି ସବୁ ଚାଲିଛି, ଅନେକ ଅନୁଷ୍ଠାନରେ ଲେଖା ମାନେ 50ରୁ କମ୍ ହବନି ବୋଧହୁଏ, ଗଣିତ ନାହିଁ, ତେବେ ଅନେକ ମାନପତ୍ର ଇଏ ସିଏ ସବୁ ଭଗବାନ ଗୀତରେ ପାଇଛି। 100 ଖଣ୍ଡ ନାଟକର ମୁଁ ପ୍ରାୟ ନିର୍ଦ୍ଦେଶନା ଦେଇଛି, ଏବଂ 17 ଖଣ୍ଡ ନାଟକ ମଧ୍ୟ ମୋର ମଞ୍ଚସ୍ଥ ହେଇଛି। ଗୋଟେ ସ୍ୱତନ୍ତ୍ର ପୁରଙ୍ଗେଶ୍ୱର ନାଟ୍ୟ ପରିଷଦ ବୋଲି ଗୋଟେ ନାଟ୍ୟ ପରିଷଦ, ସବୁ ଶିକ୍ଷିତ ପିଲାମାନଙ୍କୁ ନେଇ ଗାଁର ପିଲାମାନଙ୍କୁ ନେଇ ଏଗୁଡ଼ା ଗଠନ ହେଇଥିଲା, ଏବଂ ତାହା ଅଧ୍ୟାପତି ମଧ୍ୟ ବଞ୍ଚିଛି ଯେ, କିନ୍ତୁ ସେ ଅନୁଷ୍ଠାନ ବା ଏବେ ଗୋଟେ ଖାଲି ବାର୍ଷିକ ଉତ୍ସବ ପାଳନ କରୁଛି, କାରଣ ତା ଭିତରୁ କିଛି ଲୋକ ମରିଗଲେଣି, ତାପରେ ପିଲାମାନେ ସବୁ ଚାକିରି ବାକିରି କରିଗଲେ, ଦୀର୍ଘ 17-18 ବର୍ଷ କାଳ ସେ ଅନୁଷ୍ଠାନଟି ସୁରୁଖୁରୁରେ ଚାଲିଥିଲା ଆଉ କମର୍ସିଆଲ ଆଇନରେ। ଆଚ୍ଛା, ଶ୍ରୀଯୁକ୍ତ ଦାସ ଏବେ ତ ସବୁ ପିଲାମାନେ ହଜିଗଲେ ଆଜ୍ଞା, ତ ଜଣାଣ ଲେଖିବା ନାଟକ ଲେଖିବା କେବେଠୁ ଆରମ୍ଭ କଲେ ଆପଣ, କୋଉ ବୟସରେ ଆପଣଙ୍କୁ ପ୍ରଥମେ ଲାଗିଲା ଯେ ମୁଁ ଜଣାଣ ଲେଖିପାରିବି, ମୁଁ ନାଟକ ଲେଖିପାରିବି, ମୁଁ ଏସବୁ ସୃଜନାତ୍ମକ ଏଇସବୁ ଯାହା କଳା ଅଛି ତାହାକୁ ସାମ୍ନାକୁ ଆଣିପାରିବି ନିଜର? ମୋ ଗୀତ ଲେଖା 7ମ-8ମ ଶ୍ରେଣୀ ବେଳେ ଆରମ୍ଭ ହେଇଥିଲା, ମୁଁ 70 ମେଟ୍ରିକ ପାସ୍ କଲି। ଆଚ୍ଛା, 70। ଆଉ ତାପରେ ପରେ ମୁଁ ଭୁବନେଶ୍ୱରରେ ମୁଁ ବାଳକୃଷ୍ଣଙ୍କୁ ବ୍ୟକ୍ତିଗତ ଭାବରେ ବହୁ ଭକ୍ତି କରୁଥିଲି, ଭଲ ପାଉଥିଲି, ଯେତେବେଳେ ସବୁ ରେଡିଓ ମାଧ୍ୟମରେ ତାଙ୍କ ଗୀତ ଶୁଣୁଥିଲି, ତାଙ୍କୁ ଫଲୋ କରୁଥିଲି, ଏବଂ ସମୟରେ ଆପଣ ଯେତେବେଳେ ଯୁବ ଅବସ୍ଥାରେ ଥିଲେ ସେତେବେଳେ କାହାକୁ ଅଧିକ ଭଲ ପାଉଥିଲେ ସଙ୍ଗୀତ ହିସାବରେ, ଯେ କିଏ କେଉଁ କଣ୍ଠଶିଳ୍ପୀ ଆପଣଙ୍କୁ ଅଧିକ ପ୍ରଭାବିତ କରିଥିଲେ? ମୋର ଗୋଟେ ଅଭ୍ୟାସ ଛୁଆ ଦିନରୁ ଏବେ ଅଛି, ମୁଁ ପ୍ରତିଭା ଥିବା ବ୍ୟକ୍ତିମାନଙ୍କୁ ସବୁବେଳେ ଭଲ ପାଇ ବସେ ଏବଂ ଗୁରୁଜନ ମାନଙ୍କୁ ଭକ୍ତି କରିଥାଏ। ରାଜା ବଗିଚାର ଭିକାରୀ ସହିତ ସମ୍ପର୍କ ଥିଲା, ସେ ତ ମରିଗଲେଣି ଭିକାରୀ ବରଣ ସମୟ, ଆଉ ବୁଢ଼ାଙ୍କୁ ତ ସର୍ବପ୍ରଥମେ ଆପଣେଇ ନେଇଥିଲି, ଆଉ ତାଙ୍କରି ଘର ପାଖରେ ସବୁ ଯେତେ ପିଲାମାନେ ସବୁ ଭେଟ ହୁଅନ୍ତି, ସେ ତା ଭିତରୁ ବୟସ୍କ ବି କେତେ ଜଣ ଥିଲେ, ସେ ସବୁ ଆରପାରିରେ ରହିଗଲେଣି।
ओके आउ ए उठी कथा तनी एबे म एबे मध्ये जो कंठ शिल्पी माने अछंती गीतकार माने अछंती पिला माने कोइछन जे टिक मन छिना बळी हेले भल होता ओके ओके ठीक अछ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ ଆଗକୁ ମଧ୍ୟ ଆମ ସହିତ ରହିବେ, ତାଙ୍କ ସହିତ ଆଲୋଚନା କରିବା, ପ୍ରଶ୍ନ ତ ପଚାରିବାନି, ତାଙ୍କ ଅଭିଜ୍ଞତା କିଛି ଜାଣିବା ଆମେ ମଧ୍ୟ, ଯେହେତୁ ଆମେ ବୟସରେ ବହୁତ ସାନ ଅଛେ। ସମୟ ହେଉଛି ଏକ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। କୃଷ୍ଣଚନ୍ଦ୍ର ଦାସଙ୍କ ସହିତ ଆହୁରି ଅନେକ କଥା କଥା ହେବା। ବ୍ରେକ୍ ପରେ ସତେଜ ସକାଳକୁ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମ ସହିତ ଅତିଥି ଥିଲେ, ଯିଏ ରହିଛନ୍ତି ମଧ୍ୟ କବି କୃଷ୍ଣଚନ୍ଦ୍ର ଦାସ ଆମ ସହିତ ଲଗାତାର ଭାବେ ଅଛନ୍ତି। ଅପୂର୍ବ, ତାଙ୍କ ବୃତ୍ତିଗତ ଜୀବନ ବିଷୟରେ ତ ଆମେ ଆଲୋଚନା କରିଥିଲେ, ସେ ବ୍ୟକ୍ତିଗତ ଜୀବନ ବିଷୟରେ ମଧ୍ୟ କିଛି ଜାଣିବା, ଯେହେତୁ ସେ ଆମର ଅତିଥି ଅଛନ୍ତି। ତେବେ ଶ୍ରୀଯୁକ୍ତ ଦାସ ଘରେ କିଏ କିଏ ଅଛନ୍ତି, ଫ୍ୟାମିଲିରେ କେତେ ସପୋର୍ଟ ମିଳେ, ସାହାଯ୍ୟ କେମିତି ଆପଣଙ୍କୁ କରନ୍ତି, ଯେତେବେଳେ ଆପଣ ଏତେ ସାରା ପ୍ରତିଭା ଆପଣଙ୍କ ପାଖରେ ରହିଛି, ଏ ବୟସରେ ମଧ୍ୟ ଆପଣ ନିଜର କାର୍ଯ୍ୟ ଜାରି ରଖିଛନ୍ତି, ଆରି ମଧ୍ୟରେ ମନ୍ଦିରରେ ମଧ୍ୟ ଆପଣ ପୂଜା କରନ୍ତି, କେମିତି ପରିବାର ଚଳାନ୍ତି, ଫ୍ୟାମିଲିରେ କିଏ କିଏ ଅଛନ୍ତି ଜାଣିବାକୁ ଚାହିଁବୁ। ଜଗନ୍ନାଥ ବିଚିତ୍ର କର୍ମା, ଆଜ୍ଞା, ମୁଁ ସେତେ ଧନୀ ଘରର ଲୋକ ନୁହଁ, ଏମିତି ମଧ୍ୟବିତ୍ତ ପରିବାରରେ ଜନ୍ମ। ଆମ ପରିବାରଟି ପୂଜାରୀ ଘର ଭାବରେ ମାନେ ବହୁ ପ୍ରଶଂସା ବହୁ ଦିନ ପୂର୍ବରୁ ପ୍ରତିଷ୍ଠିତ ହେଇଛି, କାରଣ ଠାକୁର ବାପା ପ୍ରମୁଖ ତାଙ୍କ ବାପା ଏମିତି ଭଲ ଭାବରେ ମହାପ୍ରଭୁଙ୍କୁ ପୂଜା କରନ୍ତି, ସମସ୍ତଙ୍କର ଏଇ ସେଇ ଯୋଉ ସମ୍ମାନ, ସେଇ ସ୍ନେହ, ସେ ଶ୍ରଦ୍ଧା ଏବେ ମଧ୍ୟ ଆମ ପରିବାର ଉପରେ ଏବଂ ମୋ ଉପରେ, ବିଶେଷ କରି ମୋ ଉପରେ ମଧ୍ୟ ଅଛି। ପଇସା ଆଉ ପ୍ରଶଂସା ଏ ଦୁଇଟା ଜିନିଷକୁ ମୁଁ ସବୁବେଳେ ଆକାଶ ପାତାଳର ପ୍ରଭେଦରେ ରଖିଥାଏ। ମୁଁ ଯେତେବେଳେ ମେଟ୍ରିକ ପାସ୍ କଲି 70 1970ରେ, ସେତେବେଳେ ହାୟର ସେକେଣ୍ଡ ଡିଭିଜନରେ ମୁଁ ପାସ୍ କରିଥିଲି। କଲେଜ ପଢିବାର ସୁଯୋଗ ମିଳିଲାନି, କାରଣ ମୋ ପଛରେ ରହିଯାଇଥିଲା ଏଇ ସାହିତ୍ୟ ସଙ୍ଗୀତ ଯାତ୍ରା, ଏଆଇ ପଛରେ ଗୋଟେ ରହୁଥିଲା ପ୍ରଭାବ। ଯେ ସେତେବେଳକୁ ମୁଁ ଗୋଟେ ହାଇସ୍କୁଲ କ୍ୟାରିୟର ଭିତରେ 25-30 ନାଟକର ନିର୍ଦ୍ଦେଶନା ଦେଇପାରିଥିଲି, ଯେତେବେଳେ ସେ ଯୋଉ ରୟାଲ ରିହର୍ସଲ ସେତେବେଳେ ହଉଥିଲା, ତାପରେ ଭରସା ପ୍ରମୁଖ ସବୁ ଅଧୀନ ମେଘ ଗୋପାଳ ଛୋଟରାୟଙ୍କର ଅନେକ ନାଟକ ମୁଁ ସେତେବେଳେ ସବୁ ମଞ୍ଚ ନାଟକ ମଧ୍ୟ କରୁଛି, ତେଣୁ ସମସ୍ତଙ୍କର ଆଗ୍ରହ ମଧ୍ୟ ଥିଲା। ଏବଂ ଏଇ ସଙ୍ଗୀତ କ୍ଷେତ୍ରରେ ମୋ ବାବା ଥିଲେ ମୋର ପ୍ରଥମ ଗୁରୁ। ମୋ ବାବା ଭିତରେ ଆମ ଗାଁରେ ମଧ୍ୟ ଥିଲା, ସେ ଯାତ୍ରା ପାଖରେ ସେ ଯତ ଓସ୍ତାଦ ଭାବରେ ବହୁ ସମ୍ମାନିତ ହେଇଥିଲେ। ତାଙ୍କର ମୁଁ ସେ ପ୍ରାୟ ତୃତୀୟ ଚତୁର୍ଥ ଶ୍ରେଣୀ ଦିନଠୁ ଆମ ସ୍କୁଲରେ ପଢିଲା ବେଳେ ବିଭିନ୍ନ ପ୍ରୋଗ୍ରାମରେ ସବୁ, ସେତେବେଳେ ବ୍ଲକସ୍ତରୀୟ ଯୋଉ ଜିଲ୍ଲା ସ୍ତରୀୟ ସବୁ ହଉଥିଲା, ଆମ ବହୁତ ପୁରସ୍କାର ମଧ୍ୟ ପୁରସ୍କୃତ ହେଇଥିଲେ। ଏବଂ ତାହା ସବୁବେଳେ ପୁରୀ ଗାଁ ମାଟି ମୋତେ ଦେଇ ଆସିଲା, ସେ ଯେତେ ସଙ୍ଗୀତ ସବୁ ପିଲାମାନେ ବୋଲୁଥିଲେ ଆମ ସମୟରେ ପ୍ରାୟ ମୁଖ୍ୟତଃ ମୋ ଭାଗ ପଡୁଥିଲା ଜଗନ୍ନାଥ ଦିଅନ୍ତି, ଯେମିତି ପ୍ରଥମ ପୁରସ୍କାରଟା କୁଡ଼ିଆବାଲା ପାଇ ପୁରୀ ଗାଁ ସ୍କୁଲ ପାଇବ, ଏମିତି ଚାଲିଲା। ତାପରେ ପରେ ମୁଁ ହାରମୋନିୟମ ବଜାଏ, ବେଞ୍ଜୁ ବଜାଏ, ଭାଓଲିନ୍ ବି କମ୍ କମ୍ ଟିକେ ବଜାଏ, ଆଉ ଏସବୁ ଇନ୍ଷ୍ଟ୍ରୁମେଣ୍ଟ ଅଛି। ପରିବାରରେ ମୁଁ 1.5 ମାସରେ ହେଇଥିଲା ବେଳେ ମୋ ବୋଉ ମରିଗଲା। ମୋ ବଡ଼ମା ଯାହାଙ୍କ ନାଁରେ ଏ ଯଶୋଦା ଗୀତିକୁଞ୍ଜ, ମୋ ବୋଉ ନାଁ ଥିଲା ଯଶୋଦା ବଡ଼ମା, ସେ 1.5 ମାସ ଦିନରୁ ମତେ କାଠେଇ କୋଳେଇ ମଣିଷ କରିକି ଛାଡ଼ି ଦେଇକି ସିଏ ବି ଆର ପାରେ। ବାବା ଗଲେ ଥାନା ବା ଚକ୍ରଧର ଦାସ ଯିଏ ଥିଲେ, ମୋ ବାବା ବାଇଧର ଦାସ, ସେ ତାଙ୍କରି କଲ୍ୟାଣ ଏବଂ ଏ ମାଟିର କୃପା ମଧ୍ୟ ରହିଲା। ତ ବହୁ ଖାତ ପ୍ରତିଭା ଦେଇ ଆପଣ ଏପର୍ଯ୍ୟନ୍ତ ଆସିଛନ୍ତି ଶ୍ରୀଯୁକ୍ତ ଦାସ, ଜାଣିବାକୁ ଏହା ମଧ୍ୟ ଚାହୁଁଛୁ ଯେ ଆପଣ ଅନେକ କଳାର ଅଧିକାରୀ, ଯେଭଳି ନାଟ୍ୟ ନିର୍ଦ୍ଦେଶନା ଦିଅନ୍ତି, ନାଟକ ରଚନା ମଧ୍ୟ କରିଛନ୍ତି, ଜଣାଣ ମଧ୍ୟ ଗାଆନ୍ତି, କିନ୍ତୁ ଯେତିକି ପରିଚୟ ପରିଚିତ ହେବା କଥା ସେତିକି ପରିଚିତ ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। କେବେ କେବେ ଲାଗେନି ଯେ ଯଦି ଆଉ ଟିକେ ଅଧିକ ଚେଷ୍ଟା କରିଥାନ୍ତେ, କି ଆପଣଙ୍କୁ ଯଦି ଆଉ ଟିକେ ଅଧିକ ସ୍କୋପ୍ ମିଳିଥାନ୍ତା କି ସୁଯୋଗ ମିଳିଥାନ୍ତା, ହୁଏତ ଆପଣ ନିଜକୁ ଆଉ ଟିକେ ଅଧିକ ପ୍ରତିଷ୍ଠିତ କରିପାରିଥାନ୍ତେ, ନା ଯାହା ବି ଅଛି, ଯାହା ବି ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସେଥିରେ ଖୁସି ଅଛନ୍ତି, ସନ୍ତୁଷ୍ଟ, ଏକଦମ ସନ୍ତୁଷ୍ଟ? ନାଇଁ, ମୁଁ ପ୍ରକୃତରେ ଏକଦମ କାହିଁକି ଆମର ଏ ଯୋଉ ଜଗନ୍ନାଥଙ୍କ ମନ୍ଦିର, ଏଠି ଯେତେ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର, ତାରିଣୀଙ୍କ ପୀଠ, ହନୁମାନଙ୍କ ପୀଠ,
ବଟବଣ ସଂଘ ପୀଠ ଭୂଷଣ କାକଘର ପ୍ରତୀକ ଏସବୁ ଯେତେ ହେଇଛି ତାମାନେ ମୋର ଆମ ପରିବାରରେ ଟଙ୍କାଟିଏ ସେଠି ଦାନ ନା ଏବଂ ଲୋକଙ୍କ ଭଲ ପାଇବା ଅଛି ସେମାନଙ୍କ ସହଯୋଗ ସାହାଯ୍ୟ ଗୋଟେ ଏହା କରିବା ସମସ୍ତେ ପ୍ରାୟ ଭଗବାନଙ୍କ ଦୟରୁ କଥାକୁ ଗ୍ରହଣ କରନ୍ତି ଏବଂ ସେ ଆମ ଗାଁଟି ମୋ ପାଇଁ ମାଟି ବୋଲି ଡାକନ୍ତି ଅନେକ ଆଧୁନିକ ପ୍ରତିଭାକୁ ଆମେ ଡାକିଥାନ୍ତୁ ଯେହେତୁ ସେମାନେ ଆଧୁନିକ ଗୀତ ସହିତ ଆମେ ସବୁବେଳେ ଜଡିତ କିନ୍ତୁ ଜଣାଣ ଖୁବ କମ ଶୁଣିବାକୁ ମିଳେ ଜଣାଣ ଆଉ ଗୋଟେ ଜଣାଣ ଶୁଣିବାକୁ ଚାହିଁବି ଶୁଣୁଛି ଏବଂ ତାହା ମଧ୍ୟ ସେଇ ସଙ୍ଗୀତ ସୁଧାକର ବାଳକୃଷ୍ଣ ସ୍କୁଲରେ ହେଇଥିଲା ଚିଆର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶ୍ରୀ ଜଗନ୍ନାଥ ଚନ୍ଦ୍ରଣାଟି ବୋଲୁଛି ଗୁହାରି କଲି ମୁଁ ଯେତେ ଜୁହାର କରି ଗୁହାରି କଲି ମୁଁ ଯେତେ ଜୁହାର କରି ଇଦ ସେନ ଶୁଣ ହେ ନୀଳାଦ୍ରି ବିହାରୀ ଦୋଷେନ ଶୁଣ ହେ ନୀଳାଦ୍ରି ବିହାରୀ ଗୁହାରୀ କଲି ମୁଁ ଯେତେ ଜୁହାର କରି ଗୁହାରୀ କଲି ମୁଁ ଯେତେ ଜୁହାର କରି ଗଭୀର ଜଳରେ କରି ଇ ମନ୍ତ୍ରେ ତୁମକୁ ଭରି ଗଭୀର ଜଳରେ କରିକି ମନ୍ତ୍ରେ ତୁମକୁ ହରି ତୋଷିଲା ବା କୁହ ନାସିଥିଲ ତାଇରି ହରି ନାସିଥିଲ ତାଇରି ଗୁହାରି କଲି ମୁଁ ଯେତେ ଜୁହାର କରି ଗୁହାରି କଲି ମୁଁ ଯେତେ ଜୁହାର କରି ଆପଣ ବଢ଼ିଆ ଗୀତ ଗୁଡ଼ିକ ମଧ୍ୟ କଣ୍ଠଦାନ କରୁଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ ଆପଣଙ୍କଠୁ ଆମେ ଶୁଣି ଆମେ ମଧ୍ୟ ଖୁସି ହେଉଛୁ ଏବଂ ଯେଉଁମାନେ ଦେଖୁଥିବେ ସେମାନେ ନିଶ୍ଚିତ ଭାବେ ଖୁସି ହେଉଥିବେ ତେବେ ଶେଷ ପ୍ରଶ୍ନ ସହିତ ସାରିବାକୁ ଚାହିଁବୁ ପ୍ରୋଗ୍ରାମ୍ଟି ଆପଣଙ୍କ ସହିତ ଆଜି ହେଉଛି ସାବିତ୍ର ମାବାସ୍ୟା ଆପଣ ଯେତେବେଳେ ନୂଆ ନୂଆ ବିବାହ କରିଥିଲେ ସେତେବେଳେ କେମିତି ପୂଜା ହେଉଥିଲା ଏବେ କେମିତି ପୂଜା ହେଉଛି କ'ଣ ଫରକ ଆପଣ ଅନୁଭବ କରୁଛନ୍ତି ସେତେବେଳେ ଏତେ ସାବିତ୍ରୀ ଦେଖା ନଥିଲା ଆଚ୍ଛା ଆଜି ଯେଉଁଭଳି ଭାବରେ ସେତେବେଳେ ଏତେ ସାବିତ୍ରୀର ପ୍ରଭାବ ନଥିଲା ବିଶେଷ କରି ଗାଁ ଗୋଟାକେ ଗୋଟେ ତିନି ପାଞ୍ଚ ଜଣ ଓଷା କରୁଥିବାର ମୋର ଛୁଆବେଳେ ସବୁ ମନେ ଅଛି ବାବା ଯାଆନ୍ତି ପୋଥି ଧରିକି ଯୁଥାଳ ବରଡ଼ା ପଥରର ଆମ ସବୁ ଲେଖନୀରେ ଲେଖିକି ବାବା ରଖିଥାନ୍ତି ସାବିତ୍ରୀ ବ୍ରତ କଥା ଆମେ ସବୁ ସେତେବେଳେ ଛୋଟ ହେଇଥାଉ କିନ୍ତୁ ଏବେ ଧର୍ମ ପାଇଁ ପିଲାମାନେ ସବୁ ଏମିତି ଆଗେଇ ଚାଲିଛନ୍ତି ଧର୍ମ ବାଟରେ ନିଜ ସଂସାର ନିଜ ବୟସ ବଢିଲେ ସତ୍ୟବାନଙ୍କ ପାଇଁ ସାବିତ୍ରୀଙ୍କ ପ୍ରେମ କମେ ନା ପ୍ରେମ ବଢେ ଯେହେତୁ ଆପଣ ଅଭିଜ୍ଞ ଆପଣ ନିଶ୍ଚିନ୍ତ ଭାବେ କହିପାରିବେ ଅନେକ ଲୋକଙ୍କ ସମ୍ପର୍କ ତ ଆସେ ଆଜ୍ଞା କାହାରି ଧର୍ମ ଉପରେ କାହା ମନ ଉପରେ କଥାକୁ ନେଇ ପହଞ୍ଚେଇବାଟା ଭଲ ହବନି ବିଲକୁଲ ବିଲକୁଲ ଓକେ ଓକେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ ଆପଣ ଆମ ସହିତ ଆଜି ସାମିଲ ହେଲେ ଆମେ ବହୁତ ଖୁସି ଯେ ଆପଣ ଜଣାଣ ଗାଉଛନ୍ତି ଆପଣ ନାଟ୍ୟ ରଚନା ମଧ୍ୟ କରିଛନ୍ତି ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ହଜାରରୁ ଅଧିକ ଗୀତ ମଧ୍ୟ ଲେଖିଛନ୍ତି ଆମେ ଆଶା କରିବୁ ଆପଣ ଆହୁରି ଅନେକ ବର୍ଷ ବଞ୍ଚନ୍ତୁ ଏବଂ ଆଗାମୀ ପିଢ଼ିଙ୍କ ମଧ୍ୟରେ ଏଭଳି ଅଭିଜ୍ଞତାକୁ ମଧ୍ୟ ବାଣ୍ଟି ଚାଲନ୍ତୁ ନିହାତି ଅପୂର୍ବ ଆମେ ତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ଅତିଥି ମଧ୍ୟ ଆମ ସହିତ ରହିଥିଲେ ଆମ ସକାଳକୁ ଆହୁରି ସତେଜ ମଧ୍ୟ କଲେ ତେବେ ପ୍ରତିଦିନ ଆମେ ଏମିତି ଜଣେ ଜଣେ ସତେଜ ସକାଳେ ଅତିଥି ଡାକିବା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ସରିଛି ସତେଜ ସକାଳକୁ ଏଠି ସାରୁଛୁ ନମସ୍କାର ନମସ୍କାର